ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟା, ଆପଣମାନଙ୍କୁ welcome କରୁଛି ସୌମ୍ୟା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ରବିବାର, ବୋଉଙ୍କର ସ୍କୁଲ ଛୁଟି ଥିବାରୁ ସମସ୍ତେ ଟିକେ ପ୍ଲାନିଂ କଲୁ ଗୋରେଖନାଥ ଯିବା ପାଇଁ। ବାପା, ବୋଉ, ମୁଁ, ପୁଅ ଆଉ ମୋ ହଜବେଣ୍ଡ, ଆମେ ସମସ୍ତେ ବାହାରି ଗଲୁ ଗୋରେଖନାଥ ବୁଲିବା ପାଇଁ। ଦେଖନ୍ତୁ କେମିତି ବାଟରେ ଗଲାବେଳକୁ ବହୁତ ଗ୍ରିନେରୀ ଗ୍ରିନେରୀ ଛାଇ ଗୁଡ଼ାକ ଅଛି। ଏମିତି ସକାଳୁ ଆସିଲେ ବହୁତ ଭଲ ଲାଗେ। ଏବେ ଆମେ ଗୋରେଖନାଥଙ୍କ ପୀଠରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଦୂରରୁ ବି ମନ୍ଦିର ଦେଖାଗଲାଣି। ଆଉ ସେ ପାଖାପାଖି ଯେଉଁ ବରଗଛ ଗୁଡ଼ାକ ନା, ଦେଖାଯାଉଛି ଯେମିତି ପାହାଡ଼ ଆଗରେ ଅଛି ମନ୍ଦିରଟା, ସେମିତି ଦେଖାଯାଉଛି। ଆଉ ଆମେ ଗାଡ଼ି ଏଠି ପାର୍କିଂ କରିଦେଇକି ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ବାପା ବୋଉ ଆଗରେ ଚାଲିଛନ୍ତି। ଆଉ ତାଙ୍କ ପ୍ରବେଶ ଦ୍ୱାରଟା ବି ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ମୁଁ ଶୁଣିଛି ବହୁତ ଏଥିରେ ମାଛ ଅଛି। ଟିକେ ଦାନା ପକେଇଦେଲେ କୁଆଡ଼େ ବହୁତ ମାଛ ଆସିଯାଆନ୍ତି। ମୁଁ ଟିକେ ଗୋଡ଼ ଧୁଆ ଧୁଇ କରିକି ଆମେ ସମସ୍ତେ ଏଇ ଯେଉଁ ଆସିଲୁ। ଜାଗା ହେଇଛି ନା, ବରଗଛ ସବୁ, ତା ଛାଇରେ ଏତେ ଶାନ୍ତି ଲାଗେ। ଏବେ ତ ଖରା ଦିନ, ତ ଖରାଦିନେ ଆସିଲେ ଆପଣଙ୍କୁ ସମସ୍ତଙ୍କୁ ଏତେ ଥଣ୍ଡା ଲାଗିବ ଏଠି ଆଉ ବହୁତ ଶାନ୍ତି ଲାଗେ ମଧ୍ୟ, କହିହେବନି। ଆଉ ବର୍ଷା ବି ଟିକେ ହେଇଗଲାଣି ଆଉ ବର୍ଷା ଉଠେଇଛି ମଧ୍ୟ। ମୋ ହଜବେଣ୍ଡକୁ କହିଥିଲି ଯେ ମୁଁ ଯେବେ ବି ଏଠିକି ଆସେ ତ ବାବାଙ୍କୁ ଦର୍ଶନ କରିପାରେନି ଫ୍ରଣ୍ଟରୁ, ତ ତମେ ତ ହାଇଟ୍ ଅଛି ତମର, ତମେ ଟିକେ ଭିଡ଼ିଓ ବନେଇଦେବ। ସେ ଭିଡ଼ିଓ ବନେଇଥିଲେ, କିନ୍ତୁ ତାପରେ ବି ମୁଁ ଫ୍ରଣ୍ଟରେ ଯାଇକି ଦର୍ଶନ କଲି ଆଉ ବହୁତ ଭଲରେ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆମେ ଭଲରେ ଦର୍ଶନ କରିସାରିଲୁ। ତାପରେ ଫେରିଲା ବେଳେ ବାଟରେ ଗୋଟେ ଜାଗାରେ, ହଜବେଣ୍ଡକୁ ବହୁତ ଭଲ ଲାଗେ ସେ ତାଙ୍କ ଦହିବରାଟା, ତ ସେଇଠି କହିଲେ ଆସ ଖାଇବା। ତ ଆମେ ସମସ୍ତେ ଗଲୁ ଖାଇବା ପାଇଁ। ଆଉ ବହୁତ ଭଲ ଥିଲା ଟେଷ୍ଟ। ଆଉ ଭିଡ଼ିଓଟି ମୋର ଏତିକିରେ ସରୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।